ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାକ୍ତର କ୍ଷୀରୋଦ ଚନ୍ଦ୍ର ପଣ୍ଡା। ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ଅଡ଼ିଓଲୋଜି କ୍ଲିନିକଙ୍କ ଦ୍ୱାରା ଯେଉଁ ଅନଲାଇନ୍ ଲୋଭନୀୟ ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ପ୍ରକାଶ ପାଉଅଛି, ତା ଉପରେ ସମ୍ୟକ ଭାବରେ କହୁଅଛି। ସେଇ ବିଜ୍ଞାପନରେ ଲେଖାଯାଉଅଛି ଯେ ଆମ୍ଭେମାନେ ଆପଣଙ୍କ ଘରକୁ ଯାଇକରି ଶ୍ରବଣ ଶକ୍ତି ପରୀକ୍ଷା କରିବୁ ଏବଂ ଶ୍ରବଣ ଯନ୍ତ୍ର ଫିଟିଂ କରିବୁ। କିନ୍ତୁ ମନେ ରଖନ୍ତୁ, ଆନ୍ସି, ଯାହାକି ଆମେରିକାନ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଇନଷ୍ଟିଟ୍ୟୁସନ, ତା କିଛି ଗୋଟି ପାରାମିଟର ଧାର୍ଯ୍ୟ କରାଯାଇଅଛି। ସେଇ ପାରାମିଟର ଅନୁସାରେ ଯଦି ପାରିପାର୍ଶ୍ୱିକ ଶବ୍ଦ 35 ଡେସିବେଲରୁ ଅଧିକା ଥାଏ, ସେଠାରେ ଶ୍ରବଣ ଶକ୍ତି ପରୀକ୍ଷା କରିବା ବିଧେୟ ନୁହଁ। ତେଣୁ ଘରୋଇ ପରିବେଶରେ ଆପଣମାନେ ଲକ୍ଷ୍ୟ କରିଥିବେ, କେବେ ବି ପାରିପାର୍ଶ୍ୱିକ ଶବ୍ଦ 35 ଡେସିବେଲରୁ କମ୍ ନଥାଏ। ତେଣୁ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ସରକାରୀ ହସ୍ପିଟାଲକୁ ଯାଇକି ଆପଣ ଶ୍ରବଣ ଶକ୍ତି ପରୀକ୍ଷା କରିପାରିବେ କିମ୍ବା ଯେଉଁ ଘରୋଇ କ୍ଲିନିକ ଆନ୍ସି ଷ୍ଟାଣ୍ଡାର୍ଡକୁ ଫଲୋ କରିକିରି ଶ୍ରବଣ ଶକ୍ତି ପରୀକ୍ଷା କରୁଛନ୍ତି, ସେଠାରେ ଆପଣ ଶ୍ରବଣ ଶକ୍ତି ପରୀକ୍ଷା କରିପାରିବେ ଏବଂ ଶ୍ରବଣ ଯନ୍ତ୍ର ଲଗେଇ ପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।